ନମସ୍କାର, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 megahertz ଯୋଗେ। ଆମର ରେଡିଓରେ ବ୍ରଡକାଷ୍ଟ ହେଲା ପରେ ପୁନର୍ପ୍ରସାରଣ ହେବ ଆମର ୟୁଟ୍ୟୁବ୍ ଚ୍ୟାନେଲ ରେଡିଓ ମାଲ୍ୟବନ୍ତ FM 89.6 ଯୋଗେ। ନମସ୍କାର, ମୁଁ ନିକିତା, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ କରୁଛି। ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ତାଲୁକ ଆଇନ ସେବା ପ୍ରାଧିକରଣ ଦ୍ୱାରା ଜିଲ୍ଲାର ବିଭିନ୍ନ ଅଦାଲତରେ ଜାତୀୟ ସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରିର ସମସ୍ତ ବିଚାରାଳୟ ସମେତ ମୋଟୁ, ମାଥିଲି, କୁଡୁମୁଲୁଗୁମ୍ମା ଓ କୋରକୁଣ୍ଡା ଗ୍ରାମ୍ୟ ନ୍ୟାୟାଳୟଠାରେ ଏହି ପ୍ରଥମ ଜାତୀୟ ସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ଏହି ଲୋକ ଅଦାଲତରେ ଅନ୍ୟମାନଙ୍କ ମଧ୍ୟରେ ମାଲକାନଗିରି ଜିଲ୍ଲା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଜଜ୍ ଶାନ୍ତନୁ କୁମାର ଦାସ, ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଡାକ୍ତର ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ତଥା ବରିଷ୍ଠ ଦେୱାନୀ ବିଚାରପତି ସୁଶ୍ରୀ ସଙ୍ଗୀତା ପାତ୍ର, ବରିଷ୍ଠ ଦେୱାନୀ ବିଚାରପତି ଲୋପାମୁଦ୍ରା ପ୍ରକାଶ, ଉପଖଣ୍ଡ ଦଣ୍ଡାଧିକାରୀ ପ୍ରତିମା ସାହୁ ଏବଂ ଗ୍ରାମ୍ୟ ନ୍ୟାୟାଧିକାରୀ ପରିଣୀତା ନାୟକ ଉପସ୍ଥିତ ଥିଲେ। ଏଥିସହ ପ୍ରଥମ ଶ୍ରେଣୀ ଦଣ୍ଡାଧିକାରୀ ମାଲକାନଗିରି ଆଦିତ୍ୟ କୁମାର ପୃଷ୍ଟି, ପ୍ରଥମ ଶ୍ରେଣୀ ଦଣ୍ଡାଧିକାରୀ ମାଥିଲି ରାହୁଲ କୁମାର ଜେନା, ପ୍ରଥମ ଶ୍ରେଣୀ ଦଣ୍ଡାଧିକାରୀ ମୋଟୁ ଅଂଶୁମାନ ଦାସ ଏବଂ ପ୍ରଥମ ଶ୍ରେଣୀ ଦଣ୍ଡାଧିକାରୀ କୁଡୁମୁଲୁଗୁମ୍ମା ଶ୍ରୀମତୀ ବିମଳା ଲକ୍ଷ୍ମୀ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକାର ମୋକଦ୍ଦମାର ଫଇସଲା କରିଥିଲେ। ଏହି ଜିଲ୍ଲାସ୍ତରୀୟ ଲୋକ ଅଦାଲତରେ ମୋଟ 13,615 ଗୋଟି ମୋକଦ୍ଦମାର ଫଇସଲା କରାଯାଇ 46,77,225 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୋର୍ଟ, ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ, ଏଏସଡିଜେଏମ୍ କୋର୍ଟ ମୋଟୁ, ଜେଏମ୍ଏଫ୍ସି କୋର୍ଟ ମାଥିଲି, ଜେଏମ୍ଏଫ୍ସି କୋର୍ଟ କୁଡୁମୁଲୁଗୁମ୍ମା, ଜେଏମ୍ଏଫ୍ସି କୋର୍ଟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ତାଲୁକ ଆଇନ ସେବା ସମିତି ଏବଂ ମାଲକାନଗିରି ଓ ମୋଟୁ ଓକିଲ ସଂଘର ସମସ୍ତ ସଭ୍ୟ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଅଦାଲତ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଧନ୍ୟବାଦ।